କି କଲିକତାରେ କୋଲକାତା ହେଲା ସେମିତି ହେବନି, ପୁରୀର ନାଁ ରହିବ, ପୁରୀ ନାଁ ସାଙ୍ଗରେ ଭଗବାନଙ୍କ ନାଁଟା ଯୋଡ଼ା ହେବ, ନାମ ସାଙ୍ଗରେ ଧାମକୁ ଯୋଡ଼ା ହେବ। ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବା ପ୍ରସଙ୍ଗ ଏବେ ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗକୁ ସ୍ୱାଗତ କରିଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ନାମ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ ବୋଲି ମତ ଦେଇଛନ୍ତି। 5T ସଚିବ ବିକେ ପାଣ୍ଡିଆନ ଆଜି ସକାଳୁ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଏ ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ଦର୍ଶନ ସାରି ଫେରିବା ସମୟରେ ଜଗନ୍ନାଥ ସେନା ପକ୍ଷରୁ ପୁରୀର ନାମ ପରିବର୍ତ୍ତନ କରିବା ଲାଗି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ନାମକରଣକୁ ନେଇ ସେବାୟତମାନେ ସ୍ୱାଗତ କରିଛନ୍ତି। ମହାପ୍ରଭୁଙ୍କ ନାମ ଲାଗିଲେ ପୁରୀରେ ସାରା ବିଶ୍ୱ ଜାଣିପାରିବେ ବୋଲି ମତ ଦେଇଥିଲେ। କେନ୍ଦ୍ରରେ ସେମାନଙ୍କୁ ଦିଆହେଇଥିଲା, ଆଗରୁ ବି ଦିଆହେଇଥିଲା। ଆଜି ସକାଳୁ ରାଜ୍ୟ ସରକାରଙ୍କ 5T ସଚିବ ଭିକେ ପାଣ୍ଡିଆନ ତାଙ୍କୁ ମଧ୍ୟ ଆଜି ଦିଆଗଲା। ଆଉ ବର୍ତ୍ତମାନ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କୁ ଆସି ପଚାରିଲୁ, ଗୁରୁଜୀ ଆପଣ ଏଇଟାକୁ ବିରୋଧ କରୁଛନ୍ତି? ସିଏ କହିଲେ ଏଇଟାକୁ କିଏ କହିଲା ବିରୋଧ ବୋଲି, ଏଇଟାକୁ କିଏ ବୁଝୁଛି ସମର୍ଥନ, କିଏ ବୁଝୁଛି ବିରୋଧ, ମୁଁ କାହିଁ ବିରୋଧ କରିବି? ପୁରୀର ଉତ୍କର୍ଷ ଅଛି, ପୁରୀ ନାଁଟା ହିଁ କାଫି, କିନ୍ତୁ ତା ସାଙ୍ଗରେ ଯଦି ଶ୍ରୀ ଜଗନ୍ନାଥ ଲଗେଇବେ ଏଥିରେ ମୋର ଆପତ୍ତି କ'ଣ ଅଛି? ଭଗବାନଙ୍କ ନାଁ ଲଗେଇବାରେ କ'ଣ ଆପତ୍ତି ଅଛି? ଏଇଟା ମୋର ବିରୋଧ ଆଦୌ ନୁହଁ। ନିଶ୍ଚିତ ଜଗନ୍ନାଥଙ୍କୁ ଛାଡ଼ିକିରି ପୁରୀ କିମ୍ବା ଓଡ଼ିଶାର କିଛି ପରିଚୟ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ସବୁ ଓଡ଼ିଶାର ପରିଚିତ। ଆମର 4.5 କୋଟି ଲୋକଙ୍କର ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭାରତବର୍ଷରେ ଯେଉଁଠିକି ଯିବେ ଜଗନ୍ନାଥ ପୁରୀ କହିଲେ ହିଁ ସମସ୍ତେ ଜାଣନ୍ତି। ପୂର୍ବରୁ ଥିଲା ଜଗନ୍ନାଥ ପୁରୀ, କାଳକ୍ରମେ ପୁରୀ ହୋଇଯାଇଛି ଜଗନ୍ନାଥ ପୁରୀ ହେବାରେ। ମହାପ୍ରଭୁ ଜଗନ୍ନାଥ ନାଁ ଯେଉଁଠି ଲାଗିବ ନିଶ୍ଚିତ ଭାବେ ତାକୁ ସମସ୍ତେ ଭକ୍ତିର ସହ ନିଅନ୍ତି, ତେଣୁ ଜଗନ୍ନାଥ ପୁରୀ ହେବାରେ କିଛି ଅସୁବିଧା ନାହିଁ, ଜଗନ୍ନାଥ ପୁରୀ ହେବା ଦରକାର। ପୁରୀର ନାମକରଣ ପରିବର୍ତ୍ତନ କରିବା ଅନାବଶ୍ୟକ ବୋଲି ଗତକାଲି ମତ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀର ଜଗନ୍ନାଥ ସେନା ଆଜି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ପୁରୀର ନାମ ପରିବର୍ତ୍ତନ ସେନାର ଉଦ୍ଦେଶ୍ୟ ନୁହେଁ, ବରଂ ପୁରୀ ନାମରେ ଧାମ ଯୋଡ଼ିବା ପାଇଁ ଜଗନ୍ନାଥ ସେନାର ଇଚ୍ଛା ବୋଲି ଏକ ପ୍ରାର୍ଥନା ପତ୍ର ଦେଇଛନ୍ତି। ଆଜି ବି ଗଣମାଧ୍ୟମ ସମ୍ମୁଖରେ ସେହି ସମାନ ପ୍ରତିକ୍ରିୟା ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣିଥାନ୍ତି, ଏଣୁ ପୁରୀର ନାମ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ଶିବସେନା ଆପକୋ ଜରୁରତ ହେ ଜଗନ୍ନାଥ ବିଶ୍ୱସନ ଲଗାନେ କି ସେନା କେ ଲିଏ ପୁରୀ କହିନେ ପର କେବଳ କେବଳ ପୁରୀ କହିନେ ପର ଜଗନ୍ନାଥ ପୁରୀ କା ଜ୍ଞାନ ହୋତା ଇସକୋ ଜଗନ୍ନାଥ ବିଶ୍ୱସନ କି ଜରୁରତ ନାହିଁ ହେ। ଆପକୋ ସେନା କେ ପହେଲେ ଜଗନ୍ନାଥ ଲଗାନା ଚାହିଏ, ନହିଁ ତ ଆପକି ଫରକ କ୍ୟା ହୋଗି, ଶିବସେନା କା ଜ୍ଞାନ ହୋ ଜାଏଗା ନା। ମେରା ବିରୋଧ ମୈନେ ଜୋ କହା ଓହୀ, अब इसको विरोध माने तो समर्थन माने तो हमारी दृष्टि में आवश्यकता नहीं है। कि लगाते हैं तो कोई विरोध नहीं है, विशेषण वहाँ लगाया जाता है जहाँ उसके बिना काम न चले। देखो तो पुरी रे नहीं कि जो राजनीति चलती है बंद करा जो देखिए पुरी रे बहुत प्रसंग अच्छी, तेणु जो ना मैंने चाहूँ कौन पे मुझे चाहूँगी बुझानी कौन पुरी ना परिवर्तन कले कौटा अधिक हो जो महाप्रभु जो अच्छा से पुरी कहे समस्ते जगन्नाथ पुरी बोली जानूंत, तेणु परिवर्तन कले यहाँ गोटे बहुत जो राज्य सरकार ये कार्य आईन विभाग कार्य, तेणु राज्य सरकार चाहिए से परिवर्तन हो, कितना आम गोटे पुरीवासी हिसाब से सचेतन नागरिक हिसाब से आपमें देदेबू पूरी ना को टोटल परिवर्तन करा नौ इतिहास साक्षी होती किंबंदी होती पूरी पूरी हिसाब से रहू, तेणु जदि आपको परिवर्तन कर दि जाए आगामी दिन में युव अधिवक्ता राजरास्ता को ओह्लैब आ जो कौन अनुष्ठान दाबी करी ना को परिवर्तन कराऊे जनमत आज्ञा हो जनमत लोक मैंने कौन चाहिए लोक मत सर्वश्रेष्ठ मत हो खाली गोटे अनुष्ठान पांचटा अनुष्ठान दाबी देदे पूरी ना को परिवर्तन करवा ठीक नुहे। पूरी ना जगन्नाथ धाम पूरी कौन पूरी नाम पूर्व जोड़ी होगाक जाऊँ जगन्नाथ धाम से नहीं एवं सबड़े आलोचना। पुरी रु शिव प्रसाद दास को रिपोर्ट ओडिशा भास्कर।